ଝାରପଡ଼ା ବୋମାମାଡ଼ ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ କମିଶନରେଟ୍ ପୋଲିସର ହାତ ଖାଲି। ଉନ୍ନୟନ କାମକୁ ବିରୋଧ କରୁଥିବା ଏକ ଗୋଷ୍ଠୀ ଏହି ବୋମାମାଡ଼ ପଛରେ ସମ୍ପୃକ୍ତ ଥିବା କହିଛନ୍ତି ସ୍ଥାନୀୟ ଲୋକେ। ପୋଲିସ କହିଛି ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଚାଲିଛି। ପନ୍ଦର ଦିନ ଭିତରେ ଦୁଇ ଦୁଇ ଥର ବୋମାମାଡ଼, ତା ପୁଣି ଝାରପଡ଼ା ଉନ୍ନୟନ ପରିଷଦ ସଦସ୍ୟଙ୍କ ଘର ଉପରେ। ହେଲେ ଦୁଇଟି ଯାକ ଘଟଣାରେ ପୋଲିସର ହାତ ଖାଲି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଏହା ପଛରେ ଉନ୍ନୟନ କାମକୁ ବିରୋଧ କରୁଥିବା ଗୋଷ୍ଠୀର ହାତ ରହିଛି। କାରଣ ନମ୍ବର ଏକ, ଝାରପଡ଼ାରେ ଏକ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ କାମ ଚାଲିଛି। ସେହି ଜମିରେ ଥିବା ଏକ କ୍ଲବ ଘରକୁ ଉଚ୍ଛେଦ କରାଯିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ହସ୍ପିଟାଲ କାମକୁ ବି ବିରୋଧ ହୋଇଥିଲା। କାରଣ ନମ୍ବର ଦୁଇ, ଗ୍ରାମଦେବତୀ ମନ୍ଦିର ଉନ୍ନତି ପାଇଁ ହୋଇଥିବା ବୈଠକରେ ବି ଏହାକୁ ବିରୋଧ କରାଯାଇଥିଲା। କାରଣ ନମ୍ବର ତିନି, ଘଟଣା ପଛରେ ଏକ ରାଜନୈତିକ ଗୋଷ୍ଠୀର ହାତ ରହିଛି। ପୋଲିସ ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ଯେଉଁ ଡେଭଲପମେଣ୍ଟ କମିଟି କାମ ଯାହା ହେଉଛି, ତ କେତେ ଲୋକ ଚାହୁଁନାହାନ୍ତି ଡେଭଲପମେଣ୍ଟ କାମ ହେଉ ବୋଲି ଝାରପଡ଼ାରେ, ସେଥିପାଇଁ ହୁଏତ କରିଥାଇପାରନ୍ତି। ଝାରପଡ଼ାର ଉନ୍ନତିଟାକୁ କିଛି ଲୋକ ବରଦାସ୍ତ କରିପାରୁନାହାନ୍ତି। ଫ୍ରଣ୍ଟ ଲାଇନ୍ରେ କେଉଁ ଦଳମାନେ ସବୁ ଅଛନ୍ତି, ତେବେ ସେମାନଙ୍କର ହୁଏତ କିଛି ଅଂଶରେ ସେମାନଙ୍କର ରହିଛି ହାତ। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ଦରକାର, ଆଉ ସେମାନଙ୍କୁ ଲୋକଲୋଚନକୁ ଆଣିବା ବି ଦରକାର। ଝାରପଡ଼ା ଓ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଏଠାରେ ଖୋଲିବାକୁ ଯାଉଛି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ଏହି କାମକୁ କେତେକ ଲୋକ ବିରୋଧ କରୁଛନ୍ତି, ଆଉ ଏହା ପରିସରରେ ଥିବା ଏକ କ୍ଲବକୁ ଉଚ୍ଛେଦ ମଧ୍ୟ କରାଯାଇଛି, ଯାହାକି ବୋମା ମାଡ଼ର ଅନ୍ୟତମ କାରଣ ବୋଲି କୁହାଯାଉଛି। ଉନ୍ନୟନ କାମକୁ ବିରୋଧ କରୁଥିବା ଏହି ଗୋଷ୍ଠୀ କିଏ? ପନ୍ଦର ଦିନରେ ଦୁଇ ଦୁଇ ଥର ବୋମାମାଡ଼ ହୋଇଥିଲେ ବି କାହିଁକି ଅଭିଯୁକ୍ତଙ୍କୁ ଗିରଫ କରିପାରୁନାହିଁ ପୋଲିସ? ନା ଅଭିଯୁକ୍ତଙ୍କୁ ନ ଧରିବା ପାଇଁ ପୋଲିସ ଉପରେ ପଡୁଛି ଚାପ। ଡିସିପି କହିଛନ୍ତି ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଜାରି ରହିଛି। ଅଭିଯୁକ୍ତଙ୍କୁ ଧରିବା ଲାଗି ଏକ ଟିମ୍ ଗଠନ କରାଯାଇଛି। ତାଙ୍କର ଯେଉଁ ସିସିଟିଭି ଅଛି ତାକୁ ଅନୁଧ୍ୟାନ କରୁଛୁ, ଆଉ ସେଥିରୁ କିଛି କ୍ଲୁ ମିଳିବ ବୋଲି ଆଶା ରଖିଛୁ, କିନ୍ତୁ କୌଣସି ସ୍ପେସିଫିକ୍ ଲୋକଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହୋଇନାହିଁ କି ଚିହ୍ନଟ ହୋଇପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଦେଖନ୍ତୁ, ସେସବୁ ଯେଉଁ ଯେଉଁ ଏଲିଗେସନ୍ ଅଛି କିମ୍ବା ଯାହା ଯାହା ଆଙ୍ଗଲ୍ ଅଛି ସେସବୁ ବିଷୟରେ ବି ଇନ୍ଭେଷ୍ଟିଗେସନ୍ କରାହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିନ୍ ପଏଣ୍ଟ କରିହେବନି ଯେ କୌଣସି ସ୍ପେସିଫିକ୍ କଜ୍ ପାଇଁ ଏଇଟା ହେଇଛି। ଅଭିଯୁକ୍ତଙ୍କୁ ଧରାଯାଇ ନଥିବା ବେଳେ ବୋମା ମାଡ଼କୁ ନେଇ ଆତଙ୍କିତ ଅବସ୍ଥାରେ ଝାରପଡ଼ାର ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋଇଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ଇଟିଭି ନ୍ୟୁଜ୍।